ଚା କାହାକୁ ବା ଭଲ ନ ଲାଗେ। କପେ ଚାରୁ ଆରମ୍ଭ ହୁଏ ଆମ ଦିନ। ସକାଳୁ ସକାଳୁ ଉଠିଲା ପରେ ଗରମ ଚାର ଗୋଟିଏ ଢୋକ ପୁରା ଦିନକୁ ସତେଜ କରିଦିଏ। ଅତିଥି ସତ୍କାର ହେଉ ଅବା ବଡ଼ ବଡ଼ ବ୍ୟବସାୟିକ ବୈଠକ, ବନ୍ଧୁମାନଙ୍କ ସହ ସନ୍ଧ୍ୟାବେଳ ଖଟି ହେଉ ବା ଅଫିସ କ୍ୟାଣ୍ଟିନ, କପେ ଚା ବିନା ସବୁ ଫିକା ଫିକା। କପେ ଚା ଗପସପକୁ ଟିକେ ଅଧିକ ସ୍ମୃତି ମଧୁର କରିଥାଏ। ଆଉ ହଁ, ବର୍ଷା ପାଗ ଓ ଶୀତୁଆ ସନ୍ଧ୍ୟାରେ ଚା ପିଇବାର ମଜା ଟିକେ ହଟକେ। ତେବେ ଅଭ୍ୟାସ କୁହନ୍ତୁ କି ଟାଇମ୍ ପାସ୍, ଚା ପ୍ରେମୀଙ୍କ ଜୀବନରେ କପେ ଚା'ର ମହତ୍ତ୍ୱ ବେଶ ଅଧିକା। ତେବେ ଜାଣିଛନ୍ତି କି ଆମେ ପିଉଥିବା ଚା'ରେ ମିଶୁଥିବା ଚା ପତି କିପରି ତିଆରି ହୁଏ? ବୋଧେ କମ୍ ବହୁତ ନିଶ୍ଚିତ ଜାଣିଥିବେ। ଚା ପତିର ପ୍ରସ୍ତୁତି ପ୍ରଣାଳୀକୁ ଟିକେ ପାଖରୁ ଦେଖିବା ଓ ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ତାମିଲନାଡ଼ୁର ନୀଲଗିରି ଡିଷ୍ଟ୍ରିକ୍ଟର କୁନୁରରେ, ଯେଉଁଠାରେ ଏକ ପ୍ରାକୃତିକ ପରିବେଶରେ ଅବସ୍ଥିତ ଦେବସୋଲା ଟି ଇଷ୍ଟେଟ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା ଚା ପତିର ଚା ବଗିଚାରୁ ଚା କପ୍ ପର୍ଯ୍ୟନ୍ତ ଯାତ୍ରା ସମ୍ପର୍କରେ। ସାଧାରଣତଃ ପାହାଡ଼ିଆ ଓ ବହୁଳ ବୃଷ୍ଟିପାତ ଅଞ୍ଚଳରେ ଚା ଚାଷ କରାଯାଉଥିବା ବେଳେ ଆମ ଦେଶରେ କେବଳ ଆସାମ, ତାମିଲନାଡ଼ୁ, କେରଳ ଓ ପଶ୍ଚିମବଙ୍ଗ ଏଥିପାଇଁ ଉପଯୋଗୀ। ଆମେ ଏଠି କହି ରଖୁଛୁ ଯେ ଚା ଉତ୍ପାଦନର ପ୍ରକ୍ରିୟା ଅତି ଜଟିଳ ଓ ସମୟ ସାପେକ୍ଷ, କାରଣ ଚା ଗଛ ଲଗାଇବାର ପ୍ରାୟ ବର୍ଷେ ପରେ ହିଁ ଚା ଗଛରୁ ପତ୍ର ତୋଳାଯାଇଥାଏ। ପ୍ରଥମେ ଚା ପତ୍ରକୁ ହାତରେ କିମ୍ବା ମେସିନ୍ ସାହାଯ୍ୟରେ ତୋଳାଯାଏ। ଏହାପରେ ତୋଳାଯାଇଥିବା ପତ୍ରକୁ ପହଞ୍ଚାଯାଏ ଫ୍ୟାକ୍ଟ୍ରିରେ, ଯେଉଁଠି ଚା ପତ୍ରଟି ରୂପ ପାଇଥାଏ ଆମେ ପିଉଥିବା ଚା ଦାନାରେ। ଚା ଫ୍ୟାକ୍ଟ୍ରିରେ ଆମେ ପହଞ୍ଚିବା ପରେ ଆମେ ଦେଖିଥିଲୁ ବଡ଼ ବଡ଼ ମେସିନ୍ ଏବଂ ଚା ପ୍ରସ୍ତୁତିର ସବିଶେଷ ପ୍ରଣାଳୀ। ପ୍ରଥମ ସୋପାନ ହେଉଛି ଚା ପତ୍ରରେ ଥିବା ଜଳୀୟ ଅଂଶକୁ ପ୍ରାୟ 50% କମ୍ କରାଯାଏ। ଏଥିପାଇଁ ବଡ଼ ବଡ଼ ଜାଲି ସାହାଯ୍ୟରେ ଚା ପତ୍ରକୁ ବ୍ଲୋୟର୍ ମେସିନ୍ ଦ୍ୱାରା ଶୁଖାଯାଇଥାଏ। ଏହାପରେ ପତ୍ରଗୁଡ଼ିକୁ ରୁଲିଂ ଏବଂ କ୍ରସିଂ କରାଯାଇଥାଏ, ଅର୍ଥାତ୍ ଗୁଣ୍ଡ କରାଯାଏ। ଏହାପରେ ଉକ୍ତ ଚା ପତ୍ର ଅକ୍ସିଡାଇସନ୍ ପ୍ରକ୍ରିୟା ଅର୍ଥାତ୍ ଜାରଣ ପ୍ରକ୍ରିୟା ଦ୍ୱାରା ଗତି କରିଥାଏ। ଏଥିରେ ପତ୍ରଗୁଡ଼ିକୁ ସବୁଜରୁ କଳା ରଙ୍ଗର ହେଉଥିବା ଦେଖାଯାଏ। ତେବେ ଏହି ସୋପାନରେ ହିଁ ଚା'ର ମହକ ଆପଣ ପାଇପାରିବେ। ଏହାପରେ ନିର୍ଦ୍ଧାରିତ ତାପମାତ୍ରାରେ ପତ୍ରରେ ଥିବା ଜଳୀୟ ଅଂଶକୁ ଶୁଖାଯିବା ପରେ ଗୁଣ୍ଡ କରାଯାଇଥାଏ। ଏହିଠାରେ ହିଁ ଚା ପତ୍ର ଆମେ ବ୍ୟବହାର କରୁଥିବା ପତିରେ ପରିଣତ ହେଉଥିବା ଆପଣ ଦେଖିପାରୁଥିବେ। ଶେଷ ପର୍ଯ୍ୟାୟରେ ଚା ପତି ପ୍ୟାକିଂ ହୋଇ ବିଭିନ୍ନ ଗୋଦାମ ଏବଂ ଷ୍ଟୋର୍କୁ ଯାଇଥାଏ। ଆପଣଙ୍କୁ ଦେଖାଯାଉଥିବା ଏହି ଫ୍ୟାକ୍ଟ୍ରିଟି ବହୁତ ପୁରୁଣା। କୁନୁରକୁ ବୁଲିବାକୁ ଆସୁଥିବା ପ୍ରତିଟି ପର୍ଯ୍ୟଟକ ସବୁଜ ଚା ବଗିଚାକୁ ଦେଖି ଯେତିକି ଖୁସି ଅନୁଭବ କରିଥାନ୍ତି, ଏହି ଫ୍ୟାକ୍ଟ୍ରି ବୁଲି ଚା ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ଜାଣିବାକୁ ପାଇଥାନ୍ତି। ଆମେ ତ ବୁଲିଲୁ ଏବଂ କପେ ସ୍ୱାଦିଷ୍ଟ ଚା'ର ମଜା ମଧ୍ୟ ନେଲୁ। ଏଥର ଆପଣ ଜାଣିଲେ ତ ମାତ୍ର କେଇ ମିନିଟ୍ରେ ଆପଣଙ୍କୁ ଶାନ୍ତି ଦେଉଥିବା ଏହି ଚା କେମିତି ଏବଂ କେଉଁ ପ୍ରୋସେସ୍ ଦ୍ୱାରା ତିଆରି ହେଉଛି।
ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏବଂ ହଁ, ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।